ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଚର୍ଚ୍ଚାର ବିଷୟ ଥିଲା ଅପାରଗତା ଆଉ ଭ୍ରଷ୍ଟାଚାର। କେଉଁଭଳି ଭାବେ ପଲିସି ପାରାଲିସିସ୍ ଥିଲା ଭାରତ ବର୍ଷରେ, ଭାରତର ସରକାର କେଉଁଭଳି ଭାବେ ଅନକନଷ୍ଟିଟ୍ୟୁସନାଲ ବଡିଜ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଭ୍ରଷ୍ଟାଚାରର ଗନ୍ତାଘର ପାଲଟିଥିଲା, ତାହା ଗଣମାଧ୍ୟମ ଆଉ ଜନସାଧାରଣରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ବିଗତ 9 ବର୍ଷ ଭାରତରେ ଏକ ବିକାଶର କାହାଣୀ ନରେନ୍ଦ୍ର ମୋଦି ଲେଖିଛନ୍ତି। ସମଗ୍ର ଭାରତ ବର୍ଷରେ ଆମେ ଆଜି ଦେଖୁଛୁ କି ଯେକୌଣସି ଫ୍ରଣ୍ଟ ହେଉ, ସେ ଇକୋନୋମିକ ଫ୍ରଣ୍ଟ ହେଉ, ସେ ଇନଫ୍ରାଷ୍ଟ୍ରକ୍ଚରର ଫ୍ରଣ୍ଟ ହେଉ, ସେ ଶିକ୍ଷାର କ୍ଷେତ୍ର ହେଉ, କିମ୍ବା ସେ ଟ୍ୟାକ୍ସେସନର କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଭାରତବର୍ଷ ଆଗକୁ ବଢ଼ିଛି। ନରେନ୍ଦ୍ର ମୋଦିଙ୍କ ଭାଷାରେ ଭାରତବର୍ଷକୁ ଏକ ହୀରା ମିଳିଛି। ହୀରା ମାନେ HIRA, ହାଇୱେ, ଆଇୱେ, ରେଲୱେଜ୍ ଆଣ୍ଡ ଇଣ୍ଟରନେଟ୍, ଏୟାରୱେଜ୍। ହାଇୱେ ଇଣ୍ଟରନେଟ୍ ଆଉ ଏୟାରୱେଜ୍, ଏଚ୍ ଫର୍ ହାଇୱେଜ୍। କେଉଁଭଳି ଭାବେ କନେକ୍ଟିଭିଟିକୁ ଦ୍ରୁତ ଗତିରେ ବଢ଼ା ହେଇଛି, ଯେଉଁଠି ଆଗରୁ କନେକ୍ଟିଭିଟି ଗୋଟେ ଇସ୍ୟୁ ଥିଲା, ଆପଣ ଦେଖୁଛନ୍ତି ସମଗ୍ର ଭାରତବର୍ଷରେ କନେକ୍ଟିଭିଟି ବଢ଼ିଛି, ହାଇୱେଜ୍ ବଢ଼ିଛି। ହାଇୱେଜ୍, ଇଣ୍ଟରନେଟ୍ର ସଂଖ୍ୟା, ଡିଜିଟାଲ ପେମେଣ୍ଟର ସଂଖ୍ୟା କେଉଁଭଳି ଭାବେ ଭାରତବର୍ଷରେ ଆଗକୁ ବଢ଼ିଛି, ତାହା ମଧ୍ୟ ସଂସାର ପାଇଁ ଗୋଟେ ବିସ୍ମୟର ବିଷୟ। ଆର୍ ରେଲୱେଜ୍, ରେଲୱେଜ୍ର ଗତି କେମିତି ଆଗକୁ ବଢ଼ିଛି, ବନ୍ଦେ ଭାରତ ଏକ୍ସପ୍ରେସ୍, ଆମର ସ୍ୱଚାଳିତ ସ୍ୱନିର୍ମିତ ରେଲୱେ ମଧ୍ୟ ଭାରତରେ ଆଗକୁ ବଢ଼ିଛି। ଆଉ ଏୟାରୱେଜ୍, ଆଗରୁ ଆମେ ଏୟାରପ୍ଲେନ୍ରେ ଚଢ଼ିବା ତାହା ସାଧାରଣ ଓଡ଼ିଆ ଜଣେ, ସାଧାରଣ ଭାରତୀୟ ଜଣେ ଭାବିପାରୁନଥିଲା, ଆଜି ଆମେ ଝାରସୁଗୁଡ଼ା ଯାଇପାରୁଛୁ, ଅନ୍ୟ କ୍ଷେତ୍ରକୁ ଉଡ଼ାନ୍ ସ୍କିମ୍ ମାଧ୍ୟମରେ ହାୱାଇ ଚପଲ ପିନ୍ଧିକି ଯାଇପାରୁଛୁ, ତାହା ସମ୍ଭବ ହେଇଛି ଏୟାରୱେଜ୍ର ବୃଦ୍ଧି ପାଇଁ। 9 ବର୍ଷ ପୂର୍ଣ୍ଣ ହେଇଛି ଆଉ ସେଥିପାଇଁ ଆମେ ସବୁ ଯେଉଁ କର୍ମୀ ଅଛୁ ଭାରତବର୍ଷରେ ବିଜେପିର, ଆମେ ଅଞ୍ଚଳ ଅଞ୍ଚଳ ବୁଲିକି ପ୍ରଧାନମନ୍ତ୍ରୀଙ୍କୁ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସର ଯେଉଁ ବିକାଶର ମନ୍ତ୍ର ରହିଛି ତାର ଜାଗରୁକତା କରୁଛୁ। ସେହି ବିଷୟକୁ ନେଇକି ଆଜି ମୁଁ ଭଦ୍ରକ ଆସିଛି। ଆପଣ ସବୁ ଜାଣିଛନ୍ତି ଆଜି ଭାରତବର୍ଷ G20ର ଅଧ୍ୟକ୍ଷତା ମଧ୍ୟ କରୁଛି। ଆଜି ଭାରତବର୍ଷରେ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦି 80 କୋଟି ଭାରତୀୟଙ୍କୁ ମୁଫ୍ତ ରାସନ ଦେଉଛନ୍ତି। ଓଡ଼ିଶାରେ 3.25 3,25,00,000 ଲୋକଙ୍କୁ ସେ ଚାଉଳ ପହଞ୍ଚାଉଛନ୍ତି, କରୋନା କାଳରୁ ପହଞ୍ଚାଉଛନ୍ତି। ଏବେ ବି ସେ ଯୋଜନା ଚାଲିଛି, ଆଗକୁ ମଧ୍ୟ ସେ ଯୋଜନା ଜାରି ରହିବ, ଇଏ ସାଧାରଣ କଥା ନୁହେଁ। କେବଳ ଏତିକି ନୁହେଁ, ନରେନ୍ଦ୍ର ମୋଦି କହିଥିଲେ ମୁଁ ସମସ୍ତଙ୍କୁ ଘର ଦେବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମଗ୍ର ଭାରତବର୍ଷରେ 3 କୋଟି ଲୋକ ଏବଂ ଓଡ଼ିଶାରେ ଲଗଭଗ 27,00,000 ଲୋକଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଛୁ। ହର୍ ଘର୍ ନଲ୍ ଯୋଜନା, ଜଲ୍ ଜୀବନ ମିଶନ ଅନ୍ତର୍ଗତ ସମଗ୍ର ଭାରତବର୍ଷରେ 12 କୋଟି ଘରକୁ ଜଳ ପହଞ୍ଚାଇବାର କାମ, ଆଉ ଓଡ଼ିଶାରେ ହାରାହାରି 53 ଲକ୍ଷ ଘରକୁ ଜଳ ଯୋଗାଇ ଦେବାର କାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବିଗତ 9 ବର୍ଷ ଭିତରେ। କିଷାନ ସମ୍ମାନ ନିଧିରେ ଯେଉଁ ଗରିବ କୃଷକ, ତାଙ୍କୁ ବାର୍ଷିକ 6,000 ଟଙ୍କା 2,000-2,000 କିସ୍ତରେ ଦେବାର କାମ ନରେନ୍ଦ୍ର ମୋଦି କରିଛନ୍ତି। ଆଉ ଆପଣ ଜାଣିଛନ୍ତି ସମଗ୍ର ଭାରତବର୍ଷରେ 12 କୋଟି କୃଷକ ଏହି କିଷାନ ସମ୍ମାନ ନିଧିରୁ ଲାଭାନ୍ୱିତ ହୋଇଛନ୍ତି। ଓଡ଼ିଶାରେ 34,00,000 କୃଷକ ବନ୍ଧୁଙ୍କୁ ଏଭଳି ଭାବେ 6,000 ଟଙ୍କା ବାର୍ଷିକ କିଷାନ ସମ୍ମାନ ନିଧି ମିଳୁଛି। ଏବେ ଗୋଟେ ଭଲ ଶୁଭ ଖବର ସମାଚାର ମଧ୍ୟ ଥିଲା, 4 ଦିନ ପୂର୍ବରୁ ଯେଉଁ ନରେନ୍ଦ୍ର ମୋଦି MSP ପୂର୍ବରୁ ବି 1.5 ଗୁଣ ବଢ଼ାଇଥିଲେ, ପୁଣି ଥରେ MSP ବଢ଼ାଇଛନ୍ତି ଖରିଫ କ୍ରପ୍ର। ଆମର ଧାନ ଉପରେ 1,310 ଟଙ୍କା ମିଳୁଥିଲା, ଏବେ 2,193 ଟଙ୍କା ବଢ଼ିକି କରାହେଇଛି। ତାହା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ସ୍ୱାଗତ କରିବୁ, ତାଙ୍କର ଧନ୍ୟବାଦ ଦେବୁ।